हेलो फ्रेंड्स, वेलकम टू माय चैनल अंशिका डिजाइनर ओडिया। आज मुझ को स्लीवर डिजाइन बतेबी जोटा कि मोर ब्लाउज स्लीव रही तार बैक पार्ट डिजाइन करी बतेबी। तो एबे आमर जोटा स्लीव रही तार बैक पार्ट जोटा पछपट से हमें क्रॉस मार्क आग लगे दबा। तापर देखंतु ए गोल्डन कलर जो कपड़ा रही मु जो मोहरी रो माप रही हाफ इंच एक्स्ट्रा हम कटिंग कर चौड़ा रही 2 इंच। तो फ्रंट साइड आप देखुए जो व्हाइट कलर टिके कपड़ा देखा जा बात देखिए 2 इंच मेजरमेंट कर स्क्वायर साइज रो जो वेस्ट कपड़ा मु कट कर 2x2 रे 2 इंच आउ 2 इंच अच्छी स्क्वायर शेप रे। तो एबे देखंतु आमे जो छोट छोट कपड़ा को कट करछे जेते बेला आमे डिजाइन बनेबा ए सब मोती आमे सेथिरे गोटे गोटे बसेबा उपरे। तो एबे आमर जो रही स्क्वायर साइज रो जो वेस्ट कपड़ा गुड़ा को कट पीस गुड़ा ताको आमे फर्स्ट होउछि ए टाइप रो देखंतु ए स्क्वायर शेप रो कपड़ा ताको तेछारे ए टाइप रो आपन फोल्ड करिवे। पुणी थरे आमे ताको थरे फोल्ड हेची एबे पुणी थरे मझीरु ताको फोल्ड कर देबा तो आमको गोटे ट्रायंगल टाइप रो शेप मिली जीवो। तो जो छोटा छोटा कट पीस रे आमे बहुत प्रकार डिजाइन बनै थाउ तो ता मध्यरु एटा भी गोटे आगो को मु आहुरी मध्ये आपन मानको भल भल डिजाइन बतेबी। तो एबे देखंतु सेम फार्मूला रे जति कि कपड़ा अछि आमे सब तक फोल्ड करिकी आगो स्टिच कर देबा। एथरे देखंतु ताको आपन स्टिच करी करी की चालिबे से लंबा जमिति गोटे जमिति से डोरी बाहरी की जाए ठीक से टाइप रही से स्टिच है की चालिबो आ मझरे आपन को थ्रेड बारंबार कटिंग करबा पई पड़िबनी। तो एबे देखंतु मो एगुडा सब जो ट्रायंगल शेप गुडा को कटिंग करी की जो ताको स्टिच करी की बनै सारी छी। एबे हमर जोटा स्लीव रही छी स्लीव रो आमे पछपटु कपड़ा को जोटा गोल्डन कपड़ा रही बैक साइड पटु अटैच करिबा एवं एटा 0.5 इंच रो स्टिच मार्जिन रहिबो। जत्ते बड़े आमे ताकु अंटे दबा तो से कपड़ा रो जो ऊपर पटे आमे पिंधिला बड़े जोटा ऊपर होई थांता सीधा पटे सही पटे आमर गोल्डन कपड़ाटा ऊपर को चली जीवो। तो सेइथि पई मु पछ पटु एटा को स्टिच करूची। तो आपण माने मध्य जदि ए टाइप रो पट्टी बसौछंती तो पछ पट्टु बसांतो सेइटा सामना को बुद्धि पड़िबो परे। एबे आउ गोटे स्लीव रे मध्य आमे ठीक से टाइप रही 0.5 इंच रे ताको स्टिच करिकी कंप्लीट करिबा। आपण जत्ते बडे गोटे स्लीव करछंती ता साथिरे आउ गोटे मध्य स्लीव एकाबले कर दियंतु तो आपण को स्टिचिंग टाइम टा जो सेटा जल्दी लागिवो बहुत टाइम स्टिच जेमते करले से टाइप रो लागिवोनी। एबे देखंतु दीटा सारा आमर स्लीव रेडी हेची। तो एथिरे मु अंटे देछि तो देखंतु एथिरे आपण चाहिले एक्स्ट्रा पाइपिंग बसेई पारिबे किंतु जेहेतु एटा मोर प्लेन कपड़ा रहीछि तो मु एथिरे ही ताको टिके कपड़ाटा को पारेई देछि जो आमर गोल्डन कपड़ा अछि ताको ऊपर को चढ़ाई देना बड़को ऑटोमेटिक जोडा आमर मेन फैब्रिक रहीछि ऑरेंज कलर रो सेइटा पाइपिंग टाइप रो तळ को पड़ै आसिला। तो मु एथिरे आउ एक्स्ट्रा पाइपिंग किछि मध्य यूज करिनी। तो आपण माने जदि प्लेन कपड़ा रे करूछंती ए टाइप रो करि पारिबे नहले आपण एक्स्ट्रा पाइपिंग लगाई पारिबे। आउ पाइपिंग रो मु सेपरेट आपण को वीडियो बनै कि देखै छी डिस्क्रिप्शन रे मध्य लिंक दे देबी आपण माने देखि पारिबे। एबे ए जो आमे ट्रायंगल गुडा बनै थिलु से गुडा को आगो कट कर देबा सेपरेट करिकी देखंतु गोटे होची आमे जत ताको ऊपर को मिसै देबा से गोटे अंडगा शेप देखा जिवो। तो मु एथिरे टिके डिस्टेंस मेंटेन करूची जो पाइपिंग पाखरु गोल्डन कपड़ा मोर गोटे लाइन देखा जिवो तापर डिस्टेंस मेंटेन करिकी एबे एथिरे 0.5 इंच रो मु स्टिच मार्जिन देबी। एटा होची आमर एक्चुअली जोड़ा मार्जिन भितर को एबे फोल्ड हो जीवो कपड़ाटा। तो आपण चाहिले ताको स्केल नो मध्य टाणी पारिबे किंबा हाथर मध्य ताको सीधा करके आपण लाइनटा ड्र करि पारिबे। एबे एथिरे देखंतु जो आमर जेते बडे आपण लाइनटा ड्र करि साउचंती ताको मेजरमेंट करंतु एटा मोर 1.5 इंच अच्छी जदि आपण कम चाहूबे 1 इंच तो आपण से हिसाब रे कपड़ा को कटिंग करिवे कम करिकी
ତ ଏବେ ଆମେ ଯେଉଁଠାରୁ ମାର୍କିଂ କରିଥିଲୁ ସେଇ କପଡ଼ାଟାକୁ ଭିତରକୁ ଫୋଲ୍ଡ କରିଦେବା ଏବଂ ଏଇଥିରେ ଏବେ ଆମେ ଷ୍ଟିଚ୍ ପକାଇଦେବା। ବିଲକୁଲ ସାଇଡ଼୍ରେ ଆପଣ ଷ୍ଟିଚ୍ଟା ପକାଇବେ। ଯଦି ଯେଉଁମାନେ ଚାହୁଁଥିବେ ଯେ ଆମେ ଟିକେ ସିମ୍ପଲ୍ ପିନ୍ଧିବା, ତ ଆପଣ ଯେଉଁ ଗୋଲ୍ଡେନ୍ ପଟିଟା ଅଛି ସେଇଟାକୁ ଆପଣ 1 ଇଞ୍ଚରେ କଟ୍ କରିକି ହାଲକା ତାକୁ ପଟି ଟାଇପ୍ର ମଧ୍ୟ ବସେଇ ପାରିବେ, କିନ୍ତୁ ମୁଁ ଏଇଟା ପାର୍ଟି ୱେର୍ ଟାଇପ୍ର ବନଉଛି। କେଉଁଥିପାଇଁ ଗୋଟେ ଯଦି ଆପଣଙ୍କ ଡିଜାଇନର୍ ବ୍ଲାଉଜ୍ ଥିବ ଆପଣ ବହୁତ ସାରା ଶାଢ଼ୀରେ ତାକୁ ପିନ୍ଧି ପାରିବେ। ତ ସେହି ହିସାବରେ ଦେଖନ୍ତୁ ଏଇଥିରେ ଏବେ ଯେଉଁ ଆମର ଟ୍ରେଙ୍ଗେଲ୍ ଗୁଡ଼ା ଥିଲା ତାକୁ ଆମେ ଆଗ କଟ୍ କରିକି ସେପାରେଟ୍ କରିଦେବା। ସେପାରେଟ୍ କଲା ପରେ ଏବେ ଯେଉଁ ଆମର ସ୍ଲିଭ୍ର ମଝି ପାର୍ଟ ରହିଛି ଆମେ ମଝିରେ ତାକୁ ମାର୍କ କରିବା ଏବଂ ଟ୍ରାଙ୍ଗେଲ୍ର ମଧ୍ୟ ମିଡ଼ିଲ୍ ପାର୍ଟ କରିକି ଆମେ ମଝି ଯେଉଁଟା ରହିଛି ମଝିକୁ ଠିକ୍ ମିଡ଼ିଲ୍କୁ ମିଡ଼ିଲ୍ ରଖିକି ଆମେ ଷ୍ଟିଚ୍ କରିବା। ଯେହେତୁ ଆମେ ବ୍ଲାଉଜ୍ଟା ପିନ୍ଧିଲା ବେଳକୁ ମଝି ପାର୍ଟଟା ଆମର ଦେଖାଯିବ, ସେଇଥିପାଇଁ ହେଉଛି ମୁଁ ମଝିରେ ଆଗ ଗୋଟେ ଆଙ୍ଗେଲ୍ଟା ଦେଇଛି ଯେଉଁ ଟ୍ରାଙ୍ଗେଲ୍ ସେପ୍ଟା, ତାପରେ ହିଁ ଷ୍ଟାର୍ଟ କରିଛି ଏବଂ ଗୋଟେ ସାଇଡ୍ ଆମେ କମ୍ପ୍ଲିଟ୍ କଲା ପରେ ତାକୁ ପୁଣି ଥରେ ବୁଲେଇକି ଅଦର୍ ସାଇଡ଼୍ରେ ଆମେ ଯେଉଁ ଯେମିତି ଏବେ ଷ୍ଟିଚ୍ କରୁଛେ ଠିକ୍ ସେଇ ଟାଇପ୍ର ହିଁ ରଖିକି ବାକି ସବୁ ଟ୍ରାଙ୍ଗେଲ୍କୁ ଷ୍ଟିଚ୍ କରିଦେବା। ତ ଏଇଟା ବହୁତ ହି ସହଜ ଉପାୟ, ଆପଣମାନେ ଦେଖୁଥିବେ ବହୁତ ଇଜିଲି ଏଇଟା ବନିଯିବ, ବାସ୍ ଆପଣଙ୍କୁ ଟିକେ ଟାଇମ୍ ଟେକିଂ ଲାଗିବ। ଯେଉଁ ଛୋଟ ଛୋଟ ପିସ୍ ଗୁଡ଼ା ଥିବ ତାକୁ ଆଗ ଆପଣ ଷ୍ଟିଚ୍ କରିଦେବେ, ତ ଆପଣଙ୍କୁ ବହୁତ ହି ସୁବିଧା ହେବ। ତ ଏବେ ଦେଖନ୍ତୁ ଗୋଟେ ସାଇଡ଼୍ ମୋର କମ୍ପ୍ଲିଟ୍ ହେଇଯାଇଛି, ଏବେ ତାକୁ ବୁଲେଇକି ଆଉ ଗୋଟେ ସାଇଡ଼୍ରେ ଆମେ ଷ୍ଟିଚ୍ କରିବା ଏବଂ ଫ୍ରଣ୍ଟ ସାଇଡ଼୍ରେ ଆମେ ସେଇଥିରେ ଯେଉଁ ମୋତି ମୁଁ ଦେଖେଇଥିଲି ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ, ସେଇଟା ଆମେ ଯେଉଁ ଆମର ଉପରେ ପୁରା ଏଙ୍ଗେଲ୍ଟା ଲାଗୁଛି ସେଇଥିରେ ଆମେ ତାକୁ ବସେଇବା। ତ ଏବେ ଦେଖନ୍ତୁ ଏଇ ଯେଉଁ ଗୋଲ୍ଡେନ୍ କପଡ଼ା ରହିଛି ତାକୁ ମୁଁ ପରେ ଦେଖେଇଦେବି ଆପଣଙ୍କୁ, ସେଇଥିରେ ଡିଜାଇନ୍ ବନେଇକି ଆମେ ଆଉ ଗୋଟେ ୟା ଉପରେ ବସେଇବା। ତ ଏବେ ଏଇଟା ଯେଉଁ କପଡ଼ା ଦେଖନ୍ତୁ ଆମର ଅରେଞ୍ଜ କଲର୍ କପଡ଼ାଟା ଆମେ ଯେତିକି ଚଉଡ଼ାରେ କାଟିଥିଲୁ ତାଠୁ ଆପଣ ଏଇଟା ଛୋଟ କରିକି କାଟିବେ। ତ ଏଇଟା ମୁଁ 1.5 ଇଞ୍ଚରେ କାଟିଛି, 1.5 ଇଞ୍ଚ 1.5 ଇଞ୍ଚ। ତ ଏବେ ଏଇଥିରେ ଦେଖନ୍ତୁ ଫୋଲ୍ଡ କଲା ପରେ ତାକୁ ଆପଣ ଏଇ ଟାଇପ୍ର ସାଇଡ଼୍ରୁ ଟିକେ ଫୋଲ୍ଡ କରିବେ, ଦେଖନ୍ତୁ ସେ ଗୋଟେ ପ୍ୟାଟର୍ନ ଟାଇପ୍ର ଆପଣଙ୍କୁ ଦେଖାଯିବ, ତାପରେ ଆପଣ ତାକୁ ଷ୍ଟିଚ୍ କରିଦେବେ। ପୁଣି ଏହାକୁ ଦେଖନ୍ତୁ ଥରେ ଫୋଲ୍ଡ ହେଲା, ପୁଣି ଥରେ ଫୋଲ୍ଡ ହେଲା। ଏବେ ସାଇଡ଼୍ର ଯେଉଁ କପଡ଼ାଟା ରହିଛି ଏଙ୍ଗେଲ୍ ଟାଇପ୍ର ଯେଉଁ ବାହାରିଥିଲା ତାକୁ ମଝିକୁ ଫୋଲ୍ଡ କରିବେ ଏବଂ ଏଇ ସାଇଡ଼୍ରେ ବି ଆଉ ଗୋଟେ ସାଇଡ଼୍ରେ ଯେଉଁ ତାକୁ ମଧ୍ୟ ଫୋଲ୍ଡ କରିକି ଷ୍ଟିଚ୍ କରିବେ। ତ ଏଇଟା ଆପଣ ବହୁତ ହି ସହଜ, ଆପଣ ଫାର୍ଷ୍ଟ ହେଉଛି ଛୋଟ କପଡ଼ା କେଉଁ ବି ୱେଷ୍ଟ କପଡ଼ା ରହିଛି ସେଇଥିରେ ଆଗ ଟ୍ରାଏ କରନ୍ତୁ ଫୋଲ୍ଡ କରିକି, ତାପରେ ଆପଣ ଯେଉଁ ମେନ୍ କପଡ଼ା ଥିବ ତା ଉପରେ ଆପଣ ତାକୁ ଟ୍ରାଏ କରିବେ। କେଉଁଥିପାଇଁ ଆମର ଯେଉଁ ଛୋଟ ଛୋଟ କପଡ଼ା ଟୁକୁଡ଼ା ସବୁ ବଢ଼ିଥାଏ ସେଇଥିରେ ହିଁ କାଫି ଭଲ ବ୍ଲାଉଜ୍ ଡିଜାଇନ୍ ହେଇଯାଏ, ଡିଜାଇନର୍ ବ୍ଲାଉଜ୍ ବନିଯାଏ। ଆପଣ ଦେଖିବେ ଯଦି ସେ ପୁରା ସେ ବ୍ରାଇଡ଼ାଲ୍ ବ୍ଲାଉଜ୍ ଟାଇପ୍ର ଲାଗିବ। ତ ଏବେ ଏଇଥିରେ ଦେଖନ୍ତୁ ଆମେ ତାକୁ ମଝିରେ ଷ୍ଟିଚ୍ କରିବା, ତ ଆମେ ଷ୍ଟିଚ୍ ମାର୍ଜିନ୍ ପାଇଁ ଏଇଥିରେ ମୁଁ ଗୋଟେ ମାର୍କ କରିଦେଲି, ଯେଉଁ ଏକ୍ସଟ୍ରା କପଡ଼ାଟା ଅଛି ଏଇଟାକୁ ମୁଁ ଆଗ କାଟି ଦେଉଛି, ଆପଣ ଚାହିଁଲେ ଷ୍ଟିଚ୍ ପରେ ମଧ୍ୟ ତାକୁ କାଟିପାରିବେ। ତ ଏବେ ଫାର୍ଷ୍ଟ ଯେଉଁଟା ଆମେ ମାର୍କ କରିଥିଲେ ସେଇ ମେଜରମେଣ୍ଟରେ ହିଁ ସବୁ ଯେତିକି ପ୍ୟାଟର୍ନ ରହିଛି ଆମର ତାକୁ ଆମେ ଆଗ କଟ୍ କରିକି ସାଇଜ୍ କରିନେବା, ତାପରେ ଯେଉଁ ଆମର ସ୍ଲିଭ୍ ରହିଛି ତା ଉପରେ ଆମେ ଏବେ ତାକୁ ଏଡ୍ କରିବା। ତ ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଯେଉଁଟା ଆଙ୍ଗେଲ୍ ରହିଛି ସେଇଥିରୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଟିକେ ଷ୍ଟିଚ୍ କରିବା, ତ ସେଇଠି ଆମ ଯେଉଁ ମୋତିଟା ବସିବ ସେଇଟା ସୁନ୍ଦର ଦେଖାଯିବ। ଯଦି ଆମେ ଏକାବେଳେ ଦୁଇଟାକୁ ମିଶାଇଦେବା ତ ଡିଫରେନ୍ସଟା ଜଣା ପଡ଼ିବନି। ଏବେ ଦେଖନ୍ତୁ ଯେଉଁ ଆମର ରହିଛି ପ୍ୟାଟର୍ନ ଗୁଡ଼ାକ ତାକୁ ବାସ୍ ଆପଣଙ୍କୁ ମଝିରେ ବସେଇକି ଷ୍ଟିଚ୍ କରିବାର ଅଛି। ଆଉ ଆପଣ ଭିଡ଼ିଓଟାକୁ ଟିକେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଦେଖନ୍ତୁ, ମୋବାଇଲ୍ଟାକୁ ବୁଲେଇକି ଦେଖନ୍ତୁ, ତ ଆହୁରି ବଡ଼ ଦେଖାଯିବ, ଇମେଜ୍ଟା କ୍ଲିଅର୍ ଲାଗିବ ଆପଣଙ୍କୁ। ଆଉ ଭିଡ଼ିଓର କ୍ଲାରିଟି ମଧ୍ୟ ଆପଣ ବଢ଼େଇ ପାରିବେ, ଉପରେ ଯେଉଁ 3 ଡଟ୍ ଅଛି ସେଇଠି ଭିଡ଼ିଓ କ୍ୱାଲିଟିକୁ ଯାଇକି ଆପଣ 240 କିମ୍ବା 360 କରିକି ଆପଣ ଦେଖିପାରିବେ, ଯେଉଁଠି ଆପଣଙ୍କୁ ବୁଝା ପଡ଼ୁନି କିମ୍ବା ମାର୍କିଂ ଜଣାପଡ଼ୁନି ସେଇ ଟାଇପ୍ର। ତ ଏବେ ଦେଖନ୍ତୁ ଯେମିତି ଆମର ସ୍ଲିଭ୍ରେ ଅଛି ମିଡ଼ିଲ୍ରେ ମୁଁ ଏଗୁଡ଼ାକ ସବୁ ଲଗେଇକି ଏବେ କମ୍ପ୍ଲିଟ୍ କରିଦେବି। ତ କମ୍ପ୍ଲିଟ୍ ଏଇଟା ଆମର ହେବା ପରେ ବାସ୍ ଏଇଠି ଏବେ ଆମର ଯେଉଁ ଲେସ୍ ଅଛି
ପତଳା ଡ୍ରେସ୍ କିଛି ବି ଆମେ ଏଇଥିରେ ବସେଇବା। ତ ସାଇଡ଼୍ରେ ଯେତେବେଳେ ଆମର ଏଇଟା ସ୍ଟିଚ୍ କମ୍ପ୍ଲିଟ୍ ହେଇଯାଉଛି, ମୁଁ ଆଉ ଗୋଟେ ସ୍ଟିଚ୍ ପକେଇ ଦେଉଛି, ଯାହାଦ୍ୱାରା କି ସେ କପଡ଼ାଟା ଆଉ ଫୁଦିକି ରହିବନି, ସେ ବସିଯିବ। ତ ଏବେ ଆମର ଯେଉଁ ଡ୍ରେସ୍ ରହିଛି ମୁଁ ତାକୁ ଏଇଥିରେ ବସେଇ ଦେଉଛି। ଏ ଡ୍ରେସ୍ ଗୁଡ଼ା ଆପଣଙ୍କୁ ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଇଯିବ, 5 ଟଙ୍କା ମିଟର କିମ୍ବା 7 ଟଙ୍କା ମିଟର ନେବେ ଓଡ଼ିଶାରେ, ତ କିମ୍ବା 10 ଟଙ୍କା ବି ମିଟର ନେଇପାରନ୍ତି। ଆପଣ ସେଇ ହିସାବରେ ଦେଖିକି ଯେଉଁ ଟାଇପ୍ର ଆପଣଙ୍କୁ ଡ୍ରେସ୍ ଦରକାର ମ୍ୟାଚିଂ କରିକି ଆପଣ ନେଇ ଆସିବେ। ଏବଂ କେଉଁଥିରେ ବି ଆପଣ ଆଗରୁ ମଧ୍ୟ ମୁଁ ଦେଖେଇଥିବି, ସେଇଥିରେ ମଧ୍ୟ ମୁଁ ଡ୍ରେସ୍ର ୟୁଜ୍ କରିଥିଲି। କେଉଁଥିପାଇଁ ଛୋଟ ଛୋଟ ଯେତେବେଳେ କାମ ହୁଏ, ଯଦି ଆମେ ବାରମ୍ବାର ସେଇଥିରେ କପଡ଼ା ଏଡ୍ କରୁ ସେଇଟା ମୋଟା ହେଇଯାଏ, ତ ସେଇଥିପାଇଁ ତାକୁ ସ୍କିପ୍ କରିବା ପାଇଁ ଏଇଟା ଗୋଟେ ଫର୍ମୁଲା। ଆପଣ କେଉଁଥିରେ ବି ଡ୍ରେସ୍ ଯଦି ଲଗେଇ ଦେଉଛନ୍ତି, ତାର ଯେଉଁ ଲୁକ୍ଟା ଥାଏ ସେଇଟା ଆହୁରି 2 ଗୁଣା ବଢ଼ିଯାଏ, ଆହୁରି ସୁନ୍ଦର ଦେଖାଯିବ ସେଇଟା। ତ ଏବେ ଦେଖନ୍ତୁ ୟାର ସ୍ଲିପ୍ଟା ଆପଣ ଦେଖିପାରୁଥିବେ, ଯେଉଁମାନେ ବି ଧରନ୍ତୁ ମ୍ୟାରେଜ୍ ପାଇଁ ବି, ବ୍ରାଇଡ୍ ଆଣ୍ଡ ବ୍ଲାଉଜ୍ ପାଇଁ ବି ସେମାନେ ଏଇ ଟାଇପ୍ର ବନେଇ ପାରିବେ, କିମ୍ବା ପାର୍ଟି ୱେର୍ ଯେଉଁ ଶାଢ଼ୀ ଥାଏ ଆମର, ଯଦି ଗୋଟେ ବ୍ଲାଉଜ୍ ବି ସେ ରେଡ୍ କଲର୍ କିମ୍ବା ଅଲଗା କଲର୍ର କିଛି ବି ବନେଇକି ରଖିଛନ୍ତି, ତ ସେ ବହୁତ ସାରା ବ୍ଲାଉଜ୍ ଶାଢ଼ୀରେ ପିନ୍ଧି ପାରିବେ। ତ ଏବେ ଦେଖନ୍ତୁ ଏଇଟା ଆମର ଗୋଟେ ସ୍ଲିଭ୍ ରେଡି ହେଇଯାଇଛି, ତ ମୁଁ ଠିକ୍ ସେଇ ଟାଇପ୍ର ହିଁ ଆଉ ଗୋଟେ ସ୍ଲିଭ୍ ମଧ୍ୟ ରେଡି କରିଦେଇଛି। ଆପଣମାନେ କମେଣ୍ଟ କରିକି ବତାନ୍ତୁ ଯେ ଆପଣଙ୍କୁ ଏଇ ସ୍ଲିଭ୍ ଡିଜାଇନ୍ଟା କେମିତି ଲାଗୁଛି, ତ ମୁଁ ଜାଣିବି ଯେ ଆକ୍ଚୁଆଲି ଆପଣମାନଙ୍କୁ ଏଇଟା ଭଲ ଲାଗୁଛି କି ନୁହଁ। ସେଇ ଟାଇପ୍ର ମୁଁ ନେକ୍ସଟ ଯେଉଁ ଭିଡ଼ିଓ କରିବି, ତ ମୁଁ ଆପଣମାନଙ୍କୁ ଆହୁରି ବି ଡିଫରେଣ୍ଟ ୱେରେ ବତେଇବି। ତ ଏବେ ଦେଖନ୍ତୁ ଯେଉଁ ଏଇଟା ମୁଁ ଆଗରୁ ଯେମିତି ସ୍ଲିଭ୍ ପାଇଁ ବନେଇଥିଲି, ଠିକ୍ ସେଇ ଟାଇପ୍ର ଟ୍ରାଙ୍ଗେଲ୍ ଗୁଡ଼ା ବନେଇଛି। ଏବଂ ଏବେ ଆମର ଯେଉଁ ବ୍ୟାକ୍ ପାର୍ଟ ରହିଛି, ଦେଖନ୍ତୁ ମୁଁ ଏଇଥିରେ ଡିଜାଇନ୍ ବନେଇବି, ସେଇଥିପାଇଁ ମୁଁ ପ୍ଲିଟ୍ଟା ଏବେ ମୁଁ ଏଇଥିରେ ପ୍ଲିଟ୍ ପକେଇବିନି, ମୁଁ ପରେ ପ୍ଲିଟ୍ ଦେବି। ତ ଯଦି ଆପଣ ଡିଜାଇନ୍ କରୁନାହାନ୍ତି, ଆଗ ଏଇଥିରେ ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ଟା ପକେଇ ଦିଅନ୍ତୁ। ଆଉ ଏଇଥିରେ ଯେଉଁ ଗଲ୍ଡେନ୍ କପଡ଼ା ରହିଛି ମୋର, ସେଇଟା ନେକ୍ର ସେପ୍ ଯେମିତି ଥିଲା, ମୁଁ ନେକ୍ର ସେପ୍ଟାକୁ ପକେଇକି କଟ୍ କରିଛି, ଏବଂ ତା ସାଇଡ଼୍ରେ ବାହାରକୁ ମୁଁ 2 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିଛି। ଏଇଟା ଦେଖନ୍ତୁ ଯେଉଁ ଏଇଟା ଆମର ଅରିଜିନାଲ ଯେଉଁଟା ନେକ୍ ପାଇଁ ନେକ୍ ସେପ୍ଟା ରହିଲା, ତା ବାଦରେ ଆମର ଏପଟେ 2 ଇଞ୍ଚର ଏକ୍ସଟ୍ରା କପଡ଼ା ମୁଁ ରଖିଛି। ତ ଏବେ ଏଇଥିରେ ସାଇଡ଼୍ କପଡ଼ାଟା ଦେଖନ୍ତୁ, ଯଦି ଆମେ ତାକୁ ଷ୍ଟିଚ୍ ନ କରିବା ସେ ଖଲିଯିବ। ତ ଆଉ ଗୋଟେ ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଚାହିଁଲେ ଯେଉଁ ବକ୍ରମ ଆମର କ୍ୟାନଭାସ୍ ଥାଏ ତାକୁ ମଧ୍ୟ ଏଇଥିରେ ୟୁଜ୍ କରିକି ଭଲ ସୁନ୍ଦର ଭାବରେ ତାକୁ ପଟିଟା ବସେଇ ପାରିବେ, କିନ୍ତୁ ସେଇଟା କ'ଣ ହୁଏ କି ବହୁତ ମୋଟା ହେଇଯାଏ, ସେଇଥିପାଇଁ ମୁଁ ଏଇଥିରେ ଏଇ ଟାଇପ୍ର ହିଁ ସିମ୍ପଲରେ ଟ୍ରାଏ କରୁଛି। ଯଦି କାହା ପାଖରେ ସେ ବକ୍ରମ ପଟି ନାହିଁ, ତ ବି ସେମାନେ ଏଇ ବ୍ଲାଉଜ୍ର ଡିଜାଇନ୍ଟା ବନେଇ ପାରିବେ। ଏବେ 0.5 ଇଞ୍ଚରେ ଦେଖନ୍ତୁ ଚାରିପଟେ ମୁଁ ମାର୍କ ଗୋଟେ କରିଦେଲି, ଏଇଟା ଯେଉଁ ଡିଷ୍ଟାନ୍ସଟା ଅଛି ଆମର ମାର୍ଜିନ୍ଟା ଅଛି 0.5 ଇଞ୍ଚର, ତାକୁ ଏବେ ଆମେ ଭିତରକୁ ଯେଉଁ ପଛପଟେ ସାଇଡ଼୍କୁ କପଡ଼ାଟା କରିକି ଆଗ ଷ୍ଟିଚ୍ କରିକି ତାକୁ ବୁଡ଼େଇ ଦେବା, ଯାହାଦ୍ୱାରା କି ଆମର ସେ କପଡ଼ାଟା ବସିଯିବ ଏବଂ ବାରମ୍ବାର ସେ ଯେଉଁ ଥ୍ରେଡ଼୍ ଗୁଡ଼ା ବାହାରିଯାଏ ସାଇଡ଼୍ରୁ ସେଇ ଜିନିଷଟା ଆଉ ହେବନି। ଯେଉଁଠି ଆମର ରାଉଣ୍ଡ ସେପ୍ ଅଛି ସେଇଥିରେ ଆପଣ ଯେଉଁଟା ମାର୍କିଂ ରହିଛି ବିଲକୁଲ ତା ସାଇଡ଼୍ରେ ସାଇଡ଼୍ରେ ହିଁ ଆପଣ ତାକୁ ବୁଡ଼େଇକି ଯାଆନ୍ତୁ, କିଛି ମଧ୍ୟ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ ସେ ରାଉଣ୍ଡ ସେପ୍ ଅଟୋମେଟିକ୍ ହେଇକି ଚାଲିବ। ଯେଉଁମାନେ ଟିକେ ନୂଆ ଶିଖୁଛନ୍ତି ସେମାନଙ୍କୁ ଟିକେ ଡର ଲାଗୁଥିବ, ତ ସେମାନେ ବକ୍ରମର ୟୁଜ୍ କରିପାରନ୍ତି। ଯଦି ବକ୍ରମର ୟୁଜ୍ କରିବେନି, ତ ଏଇଟା ଆପଣ ଅଲଗା କପଡ଼ା ଯଦି ବସଉଛନ୍ତି, ତ ଷ୍ଟିଚ୍ ନ କରି ମଧ୍ୟ ସିଧା ରାଉଣ୍ଡ ସେପ୍ କାଟିକି ସେଇଥିରେ ଡ୍ରେସ୍ ବସେଇ ପାରିବେ। ତ ଏବେ ଏଇଥିରେ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମର ବ୍ଲାଉଜ୍କୁ ଆମେ ଯେମିତି ପିନ୍ଧିବା ସିଧା ରଖିଲି, ତା ଉପରେ ଆମ ଡିଜାଇନ୍ଟା ଯେମିତି ରହିବ କପଡ଼ାଟା ଗୋଲ୍ଡେନ୍ କପଡ଼ାଟା ତା ଉପରେ ରହିବ, ମୁଁ ସେଇ ଟାଇପ୍ର ରଖିକି ତାକୁ ଏବେ ଅଣ୍ଟେଇ ଦେଲି, ୟାକୁ ଏଇ ଟାଇପ୍ର ଅଣ୍ଟେଇ ଦେବେ ମାନେ ପଛପଟେ ବୁଡ଼େଇ ଦେବେ। ତ ଆପଣଙ୍କୁ ଆଉ ଡାଉଟ୍ ହେବନି ଯେ ମୁଁ କେଉଁଟା ଉପର କେଉଁଟା ତଳ କରିବି। ବୁଡ଼େଇବା ପରେ ଏବେ ଆମେ ଏଇ ଯେଉଁ ମିଡିଲ୍ ପଏଣ୍ଟ ଆମେ ମାର୍କ କରିଛୁ ମଝିରେ, ତ ଆମର ନେକ୍ ଲାଇନ୍ ଆମେ 2 ଇଞ୍ଚ ରଖିଥିଲେ, ତ ଉଭୟ ପଟେ 2 ଇଞ୍ଚରେ ଆମେ ମାର୍କ କରିବା, ମଝିରୁ କି ମାପ କରିକି ଗୋଟେ ସାଇଡ଼୍ ଏପଟେ 2 ଇଞ୍ଚ ମାର୍କ କରିବା, ପୁଣି ଏପଟେ ସାଇଡ଼୍ରେ ମଧ୍ୟ ଆମେ 2 ଇଞ୍ଚରେ ମାର୍କ କରିବା। ଯେଉଁଠି ଆମର 2 ଇଞ୍ଚର ମାର୍କ ହେବ ଠିକ୍ ସେଇ ପଏଣ୍ଟ ଉପରେ ଆପଣଙ୍କର ଯେଉଁ ସଣ୍ଡା ଥିବ ନେକ୍ ଲାଇନ୍ ପଟୁ ଆପଣ ତାକୁ ସାଇଜ୍ କରିକି ରଖିବେ ଏବଂ ପିନ୍ ଅପ୍ କରିବେ, ପିନ୍ ଲଗେଇବେ ଆଣ୍ଡ ପିନ୍। ମୁଁ ଏଥିରେ ପିନ୍ ଲଗେଇଛି, ତାପରେ ଏଇଟା ମୁଁ
3 इंच रे मु स्टिच मार्जिन नेकी याकु स्टिच करूची। तो आपण माने मध्ये ए टाइप रो स्टिच कर दियंतु ताकु। एबे देखंतु स्टिच हबा परे जो एक्स्ट्रा कपड़ा रा हमरो जो नेक रे एबे गर्निन कपड़ा रा देखा जाउची ताकु आमे कटिंग करिकि काढ़ी देबा। एवं यारो आपण चाहिले ताकु ठीक अच्छी न अच्छी आपण मेजरमेंट करिकि मध्ये देखि पारिबे। तो एथिरे जो एक्स्ट्रा कपड़ाटा एबे भितरे देखा जाउची ताकु आमे कटिंग करिकि काढ़ी देबा। एवं याकु आमे कटिंग करिकि काढ़ीबा परे जो नचेस लगांती छोट छोट कट कुड़ा जेहेतु एटा आमर राउंड शेप रहिछि से कर्व जगारे आमको छोट छोट कट देबा पई पड़िबो। नहले आमे जेते बडी से रहिछि आमर गोल्डन पट्टीटा को बुड़ेबा से भल भाबरे बसिबनी। सेइति पई साइड गुड़ारे निहाती भाबरे ध्यान देकि जो भी शेप बनाउछंती जदि सेथिरे कर्व अछि आपण सेथिरे छोट छोट कट लगांतु। तापरे जाइकि आपणकर जो कपड़ा रही बुलेबे तो नेक रो जो पैटर्न थी वो परफेक्ट से पैटर्न टा आपन करो बाहर की आसीबो। नहले से कौन हम कि सेप भल भाव आपन करो बाहर बनी। तो एबे एथिरे देखंतु साइड रे मु बैक साइड रे डायरेक्ट मु एथिरे साइड साइड रे स्टिच करके कंप्लीट कर देबी। एवं परे मु एथिरे जो फ्रंट साइड रो पाइपिंग बनेबी मु सेई टाइम रे पाइपिंग लगेबी परे। तो पाइपिंग रो वीडियो मु अलग बनई सारी ऑलरेडी कहि से मुझे ए पाइपिंग टा आपको देखनी एवं परे मु सेटा अटैच कर देबी एथिरे। तो एबे बस आम साइड साइड रे आगो जोटा नेक रो पैटर्न रही आम स्टिच कर देबा। स्टिच कंप्लीट हवा परे जो साइड रही आमर एबे खड्डा जोटा लगुच्छे साइड पार्टा ताकु मध्ये आम स्टिच करके कंप्लीट करवा। जितेबड़े भी आपन साइड पार्टा बसाऊँच टे कपड़ा को भल भाव स्प्रेड करके बसाऊ ना से तले के धरतु टी डचाकुचाई कि रही तो पुणी आपन को से स्टिच फिटेबापी पड़ो। तो से हाथ मारिकी देखीदे देखते ये पूरा फिनिशिंग रे बसीगला। तो आमर जो बाकी सेप रही ट्राएंगल सेप जमी आम बसईलु तो ये देखो जोटा आम मिडिल पार्ट रोच सब आज ध्यान देवे जिते बड़े डिजाइन बनाऊंट जदि ये टाइप रुँ मझी रू हिं आरंभ करेंगे। तो तलपटे जोड़ा मझी मोर रही मिडिल पार्ट से मु आरंभ करी। तो ये मझी जोड़ा अच्छी आमर बैक साइड ठीक ट्रायंगल को मुझे मझा मझी रखिली एवं बाकी गोटे पर गोटे आम ओवरलैप करवा टिके टिके से चढ़ ओवरलैप टिके तापरे ताकु आमे स्टिच करिबा। जदि आपन ताकु दूर को दूर कर डिस्टेंस टा बहुत क्रिएट हबो। आ जदि आपन चाहिबे ए जो ऑरेंज कलर टा मु तळ को लगेछि आपन आउ टिके ऊपर को जो आमर नेक पैटर्न टा रहिछि बिल्कुल ताकु मिसे कि मध्ये सेइटा आपन करि पारिबे किंतु मु एटा टिके दूर को छाडीछि। तो एबे याकु आमे स्टिच करके कंप्लीट कर देबा गोटे साइड। तापरे नेक्स्ट आउ गोटे साइड जो रहिछि ताकु मध्ये आमे जो एटा कंप्लीट हवा परे पुणी ताकु मध्ये आमे कंप्लीट कर देबा। तो एबे देखंतु गोटे साइड कंप्लीट हो जाइछि आ गोटे साइड रे मध्ये आमे ताकु कंप्लीट कर देलु। तो एथिरे देखंतु जो आमर गोल्डन कलर जो पैटर्न गुड़ा अच्छी मुझे एक्स्ट्रा कपड़ाटा कटिंग करनी मुझे कटिंग करदेवि। तो फास्ट हूँ मुझे स्टिच करदे ये टाइप रखु आप कपड़ाटा को जब टे से धरिकी सीधा करके कटिंग करेंगे तो हो जो उपायटा भल सुविधा लगे आपन से हिसाब से करेंगे। मुझे दीटा ऑप्शन देदेली आप चाहिए कटिंग करके स्टिचिंग करें अदरवाइज आपन ताको स्टिच कलापर कटिंग करें। तो एबे देखंतु एथिरे आमे टोटल जो अच्छी आमर नेक रो पैटर्न टा पैटर्न गुड़ा को लगे कंप्लीट कर देबा। तो वीडियो जदि आपन को भल लगुची तो प्लीज वीडियो रो गोटे लाइक और कमेंट निहाती भाव रे कर देबे। जदि बुझी पारुछंती किबा आपन को नेक्स्ट ए टाइप रो जो ब्लाउज रो डिजाइनिंग आहुरी दरकार सिंपल रे हेना किबा पार्टी वेयर आपन को जेमिति वर्किंग लेडी माने स्कूल जाउछंती तांको पई आपन मते कमेंट करिकि जणाई पारिबे। आ जो मैंने मो चैनल नुआ आदि प्लीज से मो चैनल को भी सब्सक्राइब करनी पाखरे जो बेल आइकन अच्छी बेल आइकन को निहाती भाव प्रेस करूँ जहाद्वारा कि मोर जो भी मु नुआ नुआ वीडियो छाड़ी तार नोटिफिकेशन टा आपन को
ତୁରନ୍ତ ମିଳିଯିବ। ଆପଣ କେଉଁ ବି ଭିଡ଼ିଓ ଆଉ ମୋର ମିସ୍ କରିବେନି। ତ ଏବେ ଦେଖନ୍ତୁ ଯେଉଁ ଡେସ୍କଟା ଆମର ଥିଲା ସେ ଡେସ୍କକୁ ଆମେ ସାଇଡ଼୍ ସାଇଡ଼୍ରେ ବସେଇଦେବା। ବହୁତ ହି ସିମ୍ପଲ୍ ଅଛି, ଆପଣ ଯେମିତି ଚାହିଁବେ ସେମିତି କରିବେ। ମୁଁ ଆପଣଙ୍କୁ ଯେମିତି ବତେଇଥିଲି ଗୋଲ୍ଡେନ୍ କପଡ଼ାଟା ଯଦି ଆପଣ ଚାହିଁବେ ଫ୍ରଣ୍ଟ କରିବେ, ନହେଲେ ଆପଣ ତାକୁ ଖୋଲା ଛାଡ଼ିକି ମଧ୍ୟ ପଟି ବସେଇ ପାରିବେ। ତ ଏବେ ଦେଖନ୍ତୁ ତଳ ପାର୍ଟଟା ଆମର ଟିକେ ସେ ଫିକା ଲାଗୁଛି, ମାନେ ତଳଟା ଯଦି ଆମେ କିଛି ନ ଦେବା ସେ ଭଲ ଦେଖାଯିବନି। ତ ଏବେ ମଧ୍ୟ ମୁଁ ଏଇଥିରେ ଦେଖନ୍ତୁ ସେ ଯେଉଁ ପଟିଟା ଆମର ପ୍ଲିଟ୍ଟା ତଳ ପଟୁ ମୁଁ ବସେଇନି। କେଉଁଥିପାଇଁ ପ୍ଲିଟ୍ଟା ଆମର ଏଇଥିପାଇଁ ବସା ହୁଏ, ଯେଉଁ ବ୍ୟାକ୍ ସାଇଡ଼୍ରେ ଇନକେସ୍ କାହାର ଯେଉଁ ମସଲ କିମ୍ବା ବୋନ୍ ପାଇଁ ତ ଦିଆ ହୁଏ। ତା ସହିତ ହେଉଛି ଯେଉଁମାନେ ଧରନ୍ତୁ ଟିକେ ଗ୍ରୋଥ୍ ହେଇଯିବ ତ କପଡ଼ା ଆଉ କେଉଁଠୁ ଫିଟେଇ ନ ପାରିଲେ ସେଇଥିରୁ ମଧ୍ୟ ଫିଟାନ୍ତି। ତ ଏବେ ଦେଖନ୍ତୁ ଯଦି ଆମେ ଆଗରୁ ଷ୍ଟିଚ୍ କରିଦେବା ତା ଉପରେ ପଟି ବସେଇବା ତ ହେବନି, ସେଇଥିପାଇଁ ମୁଁ ପରେ ତାକୁ ପ୍ଲିଟ୍ ବସେଇବି। ଆଉ ଏଇଟା ମୁଁ ଯେଉଁ କ୍ରସ୍ ପଟି ଆଗରୁ ମୁଁ ବତେଇଛି ଗୋଟେ ଭିଡ଼ିଓରେ, କ୍ରସ୍ ପଟିର କଟିଂ କରିଥିଲି ଏବଂ ତାକୁ ପଛ ପଟୁ ଷ୍ଟିଚ୍ କଲା ପରେ ଏବେ ଉପରକୁ ବୁଲେଇକି ତାକୁ ଷ୍ଟିଚ୍ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ସ୍ପିଡ୍ ଲାଗୁଛି, ଆପଣ ତାକୁ ସେଇ ଥ୍ରୀ ଡଟ୍ ଯେଉଁ ମୋ ଭିଡ଼ିଓ ଚାଲିଥିବ ଉପରେ ଥ୍ରୀ ଡଟ୍ ଥିବ ସେଇଠି ଆପଣ ଯାଇକି ଭିଡ଼ିଓର ଯେମିତି ତାକୁ ସ୍ଲୋ ମଧ୍ୟ କରିକି ଦେଖିପାରିବେ। ତ ଏବେ ଦେଖନ୍ତୁ ଏଇଟା ମୁଁ ଗୋଲ୍ଡେନ୍ କଲର୍ର କପଡ଼ାଟାକୁ ବସେଇଲି, ତ ଖାଲି ବସେଇଲା ମାନେ ବି ସେ ଭଲ ଦେଖାଯାଉନି, ସେଇଥିପାଇଁ ମୁଁ ଏଇଠି ଆଉ ଗୋଟେ ଲେସ୍ଟା ବସେଇଦେବି ଯେଉଁଟାକି ଆମର ଫୁଲି ପାର୍ଟି ୱେର୍ ବ୍ଲାଉଜ୍ ବନିଯିବ। ଏବଂ ଚାହିଁଲେ ଆପଣ ଏଇ ଟାଇପ୍ର ଯଦି ରେଡ୍ କଲର୍, ଏଇ ଅରେଞ୍ଜ କଲର୍ ବି ଗୋଲ୍ଡେନ୍ କଲର୍ ଅଛି, କେଉଁ ବି ଶାଢ଼ୀରେ ଚଳିଯିବ, କିମ୍ବା ଯେଉଁମାନେ ମ୍ୟାରେଜ୍ ପାଇଁ ଚାହୁଁଥିବେ ସେମାନେ ମଧ୍ୟ ଏଇ ଟାଇପ୍ର ବ୍ଲାଉଜ୍ ବନେଇକି ନିଜ ପାଇଁ ପିନ୍ଧିପାରିବେ। ତ ଏଇଟା ଦେଖନ୍ତୁ ଏବେ ଆମର ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ନିହାତି ଭାବରେ ଗୋଟେ କମେଣ୍ଟ କରିକି ମୋତେ ଜଣେଇଦେବେ, ଆଉ ଡିଜାଇନ୍ ଆପଣଙ୍କୁ କେମିତି ଲାଗିଲା ସେଇଟା ମଧ୍ୟ ଦେଖିକି ଜଣେଇଦେବେ। ଥ୍ୟାଙ୍କ୍ ୟୁ।